ହେଉଛି ପ୍ରଚାର ସରଗରମ ପୌର ନିର୍ବାଚନ ଭୋଟରଙ୍କ ପାଖରେ ନେତା ସମସ୍ୟା ଘେରରେ ଜନତା ଗ୍ରୀଷ୍ମର ଉଷ୍ମତା ଯେତେ ବଢ଼ୁଛି ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ବଢ଼ିବାର ଲାଗିଛି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ ହୋଲିରେ ଘରକୁ ଘର ବୁଲି ଭୋଟରଙ୍କୁ ମିଠା ଖୁଆଇବା ସହିତ ରଙ୍ଗ ଲଗାଇଥିଲେ ନେତା ଶୁଭେଚ୍ଛା ଦେବା ସହ ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ ଏ ଦୃଶ୍ୟ ଭୁବନେଶ୍ୱର ସ୍ଥିତ 7 ନମ୍ବର ୱାର୍ଡର ଏହି ୱାର୍ଡର ପ୍ରାର୍ଥିନୀ ଯଶୋଧାରା ପ୍ରଧାନ ଲୋକଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ନିଜର ପ୍ରଚାର କରିଥିଲେ ମୁଁ ଏଇଠି ଏଇ ୱାର୍ଡର ଝିଅ ଏଇ ୱାର୍ଡର ବୋହୂ ଏଇ ୱାର୍ଡର ଶିକ୍ଷକତା ମଧ୍ୟ 12 ବର୍ଷ ହେଲା କରିଆସୁଛି ସମସ୍ତଙ୍କ ଜନତାମାନଙ୍କର ମୋ ପ୍ରତି ବହୁତ ଆଶା ଓ ସମସ୍ତଙ୍କ ସହଯୋଗ ମଧ୍ୟ ଅଛି ମୁଁ ସେମାନଙ୍କର ସମସ୍ତ ପୂରଣ ଭାବୁଛି ନିଶ୍ଚିନ୍ତ ପୂରଣ କରିବି ସମସ୍ତଙ୍କର ସହଯୋଗ ରହିଛି ଆମର କୌଣସି ସୁବିଧା ହେଉନି ଲୋକ କହୁଛନ୍ତି ବହୁତ କାମ ହେଉଛି କିନ୍ତୁ ଆକ୍ଚୁଆଲି କିଛି କାମ ହେଉନି ଆମେ ଚାହୁଁଛୁ ଆମ ସରକାର ବିଜେପି ସରକାର ଜିତୁ ମୋ ଭାଉଜ ଜିତନ୍ତୁ ଯେଉଁଥିରେ କି ଆମ ମନରେ ଯାହା ବି ଅସୁବିଧା ସୁବିଧା ଥିବ ଆମେ ଭାଉଜଙ୍କ ଆଗରେ ପ୍ରକାଶ କରିପାରିବୁ ସେପଟେ କଟକରେ ବି ସମାନ ଚିତ୍ର 24ରେ ପୌର ନିର୍ବାଚନ ପାଇଁ ଭୋଟ ଥିବାରୁ ପ୍ରାର୍ଥୀଙ୍କ ହାତରେ ଆଉ କମ୍ ସମୟ ଯାହାକୁ ନେଇ ପ୍ରଚାରରେ କମ୍ପୁଛି ପୁରା କଟକ ସ୍ୱାଧୀନ ପ୍ରାର୍ଥୀରୁ ଆରମ୍ଭ କରି ଦଳୀୟ ପ୍ରାର୍ଥୀ ସମସ୍ତେ କରୁଛନ୍ତି ପ୍ରଚାର ଏ ଦୃଶ୍ୟ 39 ନମ୍ବର ୱାର୍ଡର ଯେଉଁଠି ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଏଜେଣ୍ଡା ନେଇ ପ୍ରଚାର ମୈଦାନକୁ ଓହ୍ଲାଇଥିବା ବେଳେ କିଏ ପୂର୍ବରୁ କରିଥିବା ଅନେକ କାମ ନେଇ ଲୋକଙ୍କୁ ବୁଝାଉଛନ୍ତି ତ ଆଉ କିଏ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି ଜିତିବା ମୋ ପାଇଁ କୌଣସି ବଡ଼ ଜିନିଷ ନୁହଁ କାହିଁକିନା ମୁଁ ବିଗତ ଦିନରେ ମଧ୍ୟ ସ୍ୱାଧୀନ ଭାବରେ ଜିତିଛି ସେଇଥିପାଇଁ କି ବିଜୁ ଜନତା ଦଳ ଆଜି ମୋତେ ସମର୍ଥନ ଜଣାଇଛି ମୁଁ ଆଜି ବି ସ୍ୱାଧୀନ ପ୍ରାର୍ଥୀ ମୋ ରେଳ ଇଞ୍ଜିନ୍ ମୋ ଚିହ୍ନ କିନ୍ତୁ ମୋତେ ବିଜୁ ଜନତା ଦଳ ସମର୍ଥନ ଯେହେତୁ ଜଣାଇଛି ତେବେ ସରକାରଙ୍କର ଏଇ ୱାର୍ଡବାସୀଙ୍କ ପାଇଁକି ଆହୁରି ଅଧିକ ସକ୍ରିୟ ହୋଇକିନା କାମ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି ଏଇ ଯେଉଁ 3ଟି ପ୍ରାର୍ଥୀ ବର୍ତ୍ତମାନ ଏଇ 39 ନମ୍ବର ୱାର୍ଡରେ ପ୍ରାର୍ଥୀ ହୋଇଛନ୍ତି ଏଇ 3ଟି ଯାକ ପ୍ରାର୍ଥୀ କେବଳ ଶାସକ ଦଳର ଏ ଭିନ୍ନ ଭିନ୍ନ ମୁଖା ନେଇ ଏମାନେ ଲଢ଼େଇ କରୁଛନ୍ତି ନିଜ କ୍ଷମତା ହାସଲ କରିବା ପାଇଁ କିଏ କଂଗ୍ରେସ ଜଏନ୍ କରି ଲଢ଼େଇ କରୁଛି କିଏ ସ୍ୱାଧୀନ ଭାବେ ଜଏନ୍ ଲଢ଼େଇ କରୁଛି କିଏ ସମର୍ଥିତ ପ୍ରତିଭା ଲଢ଼େଇ କରୁଛି ପ୍ରଥମ ସମସ୍ୟା ହେଉଛି ୱାର୍ଡରେ ବେକାରୀ ସମସ୍ୟା ବଢ଼ୁଛି ଯାହାକି ଆମେ କେମିତି ସରକାରଙ୍କ କତିରେ ବେକାର ସମସ୍ୟାକୁ ସମାଧାନ କରିପାରିବା ମ୍ୟୁନିସିପାଲିଟିରେ ଯାହାର ପ୍ରଥମ ଦାବି ଉଠିବ ଦ୍ୱିତୀୟ ହେଉଛି ୱାର୍ଡରେ ଆମର ଯେଉଁ ଶିକ୍ଷାନୁଷ୍ଠାନ ରହିଛି ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର ପୁରା ଦୁର୍ବଳ ହୋଇଯାଇଛି ଶିକ୍ଷାନୁଷ୍ଠାନକୁ ଆମେ ଏମିତି ଗଠନ କରିବା ଯାହାକି ଆମ ପିଲାମାନେ କୌଣସି ପ୍ରାଇଭେଟ୍ ସ୍କୁଲକୁ ଯିବେନି ତେବେ ପୌର ନିର୍ବାଚନ ମାହୋଲ ଦିନକୁ ଦିନ ବେଶ ସରଗରମ ହେବାରେ ଲାଗିଛି ତେବେ ଲୋକେ କେଉଁ ପ୍ରସଙ୍ଗକୁ ମୁଦା କରିବେ ଓ କାହାକୁ ଦେବେ ଭୋଟ ତାହା ଉପରେ ସମସ୍ତଙ୍କ ନଜର ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍